ନମସ୍କାର ଓଡ଼ିଶା। ମୁଁ ବିଜୁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଶ ବିଦେଶର ଟପ୍ 20ଟି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖକୁ ଆମ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ଡେରି ନକରି ପ୍ରଥମ ଖବର ଉପରେ ନଜର ପକାଇବା। ବଡ଼ ଖବର, ମଧ୍ୟପ୍ରଦେଶର ଚିନୱାଡ଼ାରେ ଏକ ଅଭାବନୀୟ ଘଟଣା ଘଟିଛି। ବିଷାକ୍ତ କଫ୍ ସିରପ୍ ପିଇ 10 ଜଣ ଶିଶୁଙ୍କ ମୃତ୍ୟୁ ଘଟିଛି। ଔଷଧ ଲେଖିଥିବା ଶିଶୁରୋଗ ବିଶେଷଜ୍ଞ ଡାକ୍ତର ପ୍ରବୀଣ ସୋନିଙ୍କୁ ପୋଲିସ ଗିରଫ କରିଛି। ଏଫ୍ସିଙ୍କ ଦଳ ଗତକାଲି ରାତି ଅଧରେ କୋଟୱାଲି ଥାନା ଅଞ୍ଚଳର ଡାକ୍ତର ପ୍ରବୀଣ ସୋନିଙ୍କୁ ଗିରଫ କରିଛି। ପୋଲିସ ବିଭିନ୍ନ ଧାରା ଅନୁଯାୟୀ ମାମଲାକୁ ତଦନ୍ତ କରିଛି ଓ ଶିଶୁ ଔଷଧ ବନାଉଥିବା କମ୍ପାନୀ ବିରୁଦ୍ଧରେ ମଧ୍ୟ ଏକ ଏଫଆଇଆର ଦେଇଛି। ପରବର୍ତ୍ତୀ ଖବର, ରାଜ୍ୟକୁ ମାଡ଼ି ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ଅକ୍ଟୋବର 7 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ଆକଳନ କରିଛନ୍ତି ପାଣିପାଗ ବୈଜ୍ଞାନିକ। ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 7ରୁ 24 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ସୂଚନା ମିଳିଛି। କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଏହାର ବିଶେଷ ପ୍ରଭାବ ଉତ୍ତର ଓ ଉପକୂଳ ଓଡ଼ିଶାରେ ଦେଖାଯିବ। ଅକ୍ଟୋବର 9 ତାରିଖ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା ରହିବାର ନେଇ ଭାରତୀୟ ପାଣିପାଗ ଆକଳନ କରିଛି। ଟପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ମେଘୁଆ ପାଗ ଓ ହାଲୁକା ବର୍ଷା ଲାଗି ରହିଛି। ଆସନ୍ତା 4 ଦିନ ଯାଏଁ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ନେଇ ଚେତାବନୀ ଦେଇଛନ୍ତି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ରାଜ୍ୟର 20ଟି ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟା ଯାଏଁ 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଗଞ୍ଜାମ ଓ କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଏସବୁ ଜିଲ୍ଲାକୁ ଗୋଟିଏ କିମ୍ବା 2ଟି ସ୍ଥାନରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ରହିବ ବୋଲି କୁହାଯାଇଛି। ସେଥିପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଖବର, 1,20,00,000ରୁ ଅଧିକ କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ 8 ପେ କମିଶନକୁ ଖୁସିର ସହିତ ଅପେକ୍ଷା କରିଛନ୍ତି। ଯଦିଓ ସରକାର ଜାନୁଆରୀ 2025ରେ ଏହାର ଗଠନ ଘୋଷଣା କରିଥିଲେ, କିନ୍ତୁ କମିଶନର ସନ୍ଦର୍ଭର ସର୍ବାବଳୀ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ, ଯାହା ଜାନୁଆରୀ 1, 2025ରୁ ଏହାର ସମୟସୀମା ଉପରେ ସନ୍ଦେହ ସୃଷ୍ଟି କରୁଛି। ତଥାପି ଏହାକୁ କାର୍ଯ୍ୟକାରୀ କରିବାକୁ କେତେ ସମୟ ଲାଗିବ ତାହା ବିଚାର ନକରି ଗୋଟିଏ କଥା ନିଶ୍ଚିତ ଯେ 8 ପେ କମିଶନ ଜାନୁଆରୀ 1, 2025ରୁ କାର୍ଯ୍ୟକାରୀ ହେବ, ଯାହା କର୍ମଚାରୀମାନଙ୍କୁ ସେମାନଙ୍କ ବେତୟା ପାଉଣା ପ୍ରଦାନ କରିବ। ପରବର୍ତ୍ତୀ ଖବର, ନୋକିଆ ଏବଂ ଏଚ୍ଏମ୍ଡି ଗ୍ଲୋବାଲ ମଧ୍ୟରେ ଲାଇସେନ୍ସ ଚୁକ୍ତି ବୃଦ୍ଧି କରାଯାଇଛି, ଯାହା ଫଳରେ ଏଚ୍ଏମ୍ଡି ଗ୍ଲୋବାଲ ଆଗାମୀ କିଛି ବର୍ଷ ପାଇଁ ନୋକିଆ ବ୍ରାଣ୍ଡେଡ୍ ଫୋନ୍ ତିଆରି କରିବ। 6 ବର୍ଷ ପୂର୍ବେ ଲଞ୍ଚ ହୋଇଥିବା ନୋକିଆର ସେକେଣ୍ଡ ଜେନେରେସନ୍ ଫୋନ୍ ନୋକିଆ 800 ଟପ୍ ଫେରି ଆସୁଛି ଏବଂ ଏହି ବର୍ଷ ଶେଷ ସୁଦ୍ଧା ଲଞ୍ଚ ହେବାର ସମ୍ଭାବନା ରହିଛି।